କଂଗ୍ରେସରେ ପରାଜୟର କାରଣ ଖୋଜା ସରୁନାହିଁ। ସମୟ ଗଡ଼ାଇ ଚାଲିଛନ୍ତି ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍। କେଉଁମାନେ ଘର ଭେଦି ବିଭୀଷଣ ତାଙ୍କୁ ଖୋଜି ପାଉନାହାନ୍ତି ଟିମ୍। ପୋଷ୍ଟମର୍ଟମ ବିଳମ୍ବ ହେଉଥିବାରୁ ଦଳ ଭିତରେ ବଢ଼ି ଚାଲିଛି ଅସନ୍ତୋଷ। ଜୁନ୍ ଗଲା, ଜୁଲାଇ ସରିଲାଣି, ହେଲେ କଂଗ୍ରେସରେ ନିର୍ବାଚନ ପରାଜୟର ପୋଷ୍ଟମର୍ଟମ ସରିନି। ସାଧାରଣ ନିର୍ବାଚନରେ କାହିଁକି ଜିତ୍ ହେଲା ଦଳ ଏପର୍ଯ୍ୟନ୍ତ ତାର ରିପୋର୍ଟ ଦେଇପାରିନାହାନ୍ତି ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍। ହାରିଥିବା କିଛି ପ୍ରାର୍ଥୀ କହିଥିଲେ ଦଳରେ ଅଛନ୍ତି ଘର ଭେଦି ବିଭୀଷଣ, ସେ ବିଭୀଷଣମାନଙ୍କୁ ଠାବ କରିପାରୁନି ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍। ଏ ଭିତରେ ପାଟକୁରା ନିର୍ବାଚନରେ ଦଳକୁ ଲାଗିଛି ଆଉ ଏକ ବଡ଼ ଝଟକା। ଦଳୀୟ ପ୍ରାର୍ଥୀ ଜୟନ୍ତ ମହାନ୍ତିଙ୍କୁ ମିଳିଛି ମାତ୍ର 2000 ଭୋଟ। ଟିମ୍ ଅଧ୍ୟକ୍ଷ ନରସିଂହ ମିଶ୍ର କହିଛନ୍ତି ଆଉ କିଛି ଅଞ୍ଚଳ ବାକି ଅଛି, ଅନୁଧ୍ୟାନ ସରିଲେ ରିପୋର୍ଟ ପ୍ରସ୍ତୁତ କରାଯିବ। ଆଉ କିଛି ରିପୋର୍ଟ ଆସିଲାଣି, ଆଉ କିଛି ଅନୁସନ୍ଧାନ ସରିଲାଣି, ବାକି ବିଧାନସଭା ସରିଗଲା ପରେ ଅନ୍ୟ କମିଟି ମାନେ ଅନୁଧ୍ୟାନ କରି ରିପୋର୍ଟ ଦେବେ। ଯେହେତୁ ବିଧାନସଭା ଚାଲିଛି ଏବଂ ବଜେଟ୍ ସେସନ୍ ଥିଲା, ଏଇଟା ବିଧାନସଭାରେ ଆମେ ଆବସେଣ୍ଟ ହୋଇପାରିନୁ ଏବଂ ପ୍ରାୟ ସମସ୍ତେ MLA କନ୍ଭେନର ଥିଲେ ବିଭିନ୍ନ ବିଭିନ୍ନ ଗ୍ରୁପ୍ର, ତେଣୁ ବିଧାନସଭା ସରିଗଲା ପରେ ସାଙ୍ଗେ ସାଙ୍ଗେ ଆଉ ଯାହା ଜାଗା ବାକି ଅଛି ଆମେ ଯାଇକି ଆସିକି ରିପୋର୍ଟ ତିଆରି କରି ସବମିଟ୍ କରିବୁ। କିଛି ନେତା ସିଧାସଳଖ PCC ସଭାପତିଙ୍କୁ ଦାୟୀ କରିଛନ୍ତି, ଖୋଲାଖୋଲି କହିଛନ୍ତି ଭୁଲ ପ୍ରାର୍ଥୀ ଚୟନ ପରାଜୟର ବଡ଼ କାରଣ। ଅଯୋଗ୍ୟ ବ୍ୟକ୍ତିମାନଙ୍କୁ ଟିକେଟ୍ ଦେବ, ତାପରେ ସେମାନେ କାହିଁକି ହାରିଲେ ତାପରେ ଫ୍ୟାକ୍ଟ ଫାଇଣ୍ଡିଂ କମିଟି ବସେଇବ, ତାର ମାନେ କ'ଣ? PCC ସଭାପତି କ'ଣ ନିଜେ ଜାଣିନଥିଲେ ଯେ କେଉଁମାନଙ୍କୁ ମୁଁ ଟିକେଟ୍ ଦେଉଛି? କିଏ 800 ଭୋଟ୍ ପାଉଛି, କିଏ 2000 ପାଉଛି, କ'ଣ ସେ ଟିକେଟ୍ ଦେଇଥିଲେ ନା ଦଳକୁ ଅନ୍ୟ କାହା ହାତରେ ବିକ୍ରି କରିଦେଇଥିଲେ? ପରାଜୟର ଅସଲ କାରଣ ଜାଣି ଲୁଚାଇବାକୁ ଚେଷ୍ଟା କରୁଛନ୍ତି ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍, ନା ବିଭୀଷଣକୁ ଖୋଜିବାରେ ପ୍ରକୃତରେ ବିଳମ୍ବ ହେଉଛି ତାକୁ ନେଇ ପ୍ରଶ୍ନ। ଯେତେ ସମୟ ଗଡୁଛି ପୁଣି ସୃଷ୍ଟି ହେଉଛି ବିଦ୍ରୋହ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ମାନସ ପଟ୍ଟନାୟକଙ୍କ ସହ ମହେଶ ପ୍ରସାଦ ନନ୍ଦ ଓ ସୁମନ୍ତ ସୁନ୍ଦରାୟ, ନ୍ୟୁଜ୍ 18 ଓଡ଼ିଆ।